ଖଣି ଅଞ୍ଚଳରେ ଅସୁରକ୍ଷିତ ଜନଜୀବନ ଆପତ୍ତି କଲେ ପୋଲିସ ଭୟ ଦେଖାଉଛନ୍ତି ଓ ଏମ୍ ସି କର୍ତ୍ତୃପକ୍ଷ ଯୋଉଡ଼ା ଖଣି ମଣ୍ଡଳର ବାମେବାରୀ ଥାନା ଅନ୍ତର୍ଗତ ପଳସା ପଞ୍ଚାୟତରେ ଥିବା ଓଡ଼ିଶା ଖଣି ନିଗମ ଦ୍ବାରା ପରିଚାଳିତ ଉଚ୍ଚାବାଲି ଓ ଏମ୍ସି ଖଣି ଅଞ୍ଚଳରେ ଥିବା ଚଡକମରା ବି ପ୍ଲଟ ଗୁରୁଡା ଏବଂ ବଳଦା ପ୍ରଭୃତି ଗ୍ରାମ ପାଇଁ ରୋଜଗାର ମାଧ୍ୟମ ସାଜିବା ପରିବର୍ତ୍ତେ ପାଲଟିଛି ଅଭିଶାପ ଅଞ୍ଚଳବାସୀଙ୍କୁ ରୋଜଗାର ପରିବର୍ତ୍ତେ ମିଳୁଛି ଧୂଳି ଧୂଆଁ ଦିନ ଦ୍ୱିପହରେ ବ୍ଲାଷ୍ଟିଂ କରିବା ଯୋଗୁଁ ଏ ଅଞ୍ଚଳର ବାସିନ୍ଦାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡିଛି ଏହା ବାବଦରେ ଏ ଅଞ୍ଚଳର ବାସିନ୍ଦା ଖଣି କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷଙ୍କ ଦ୍ବାରା କୌଣସି ପଦକ୍ଷେପ ନିଆଯାଇ ନ ଥିବା ବ୍ଲାଷ୍ଟିଂ କରୁଥିବା ବେଳେ ଲୁହା ପଥର ଛିଟିକି ଚଡକମରାର ଘର ଉପରେ ଗୃହ ପାଳିତ ପଶୁ ଆହତ ହେବା ଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଖଣି କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଥିବା ଦର୍ଶାଇ ଓ ଏମସି ଖଣି କର୍ତ୍ତୃପକ୍ଷ ବାମେମାରୀ ଥାନାରେ ଅଭିଯୋଗ କରିବା ପରେ ବାମେମାରୀ ପୋଲିସ ଚଡକମରା ଅଞ୍ଚଳର ପାଣ୍ଡୁଚାମ୍ପିଆ ଏମ୍ଡି ଜାଇନୁନ୍ ସମାମୁଣ୍ଡା ଏବଂ ଶୁକ୍ରାମୁଣ୍ଡାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଅଟକ ଥିବା ଚାରିଜଣଙ୍କୁ ଶୀଘ୍ର ଛାଡ଼ିବା ଦାବିରେ ଥାନା ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି ଇପିଏରୁ ଡିମ୍ପଲ୍ ସାଣ୍ଡିଲଙ୍କ ରିପୋର୍ଟ ଇପିଏ ନ୍ୟୁଜ୍